ରାଜ୍ୟରେ ପୁଣି ବଢ଼ିବ କି ଲକଡାଉନ୍? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ଦେଲେ ଏପରି ସୂଚନା। ରାଜ୍ୟରେ ଜାରି ରହିଛି ଲକଡାଉନ୍। କୋଭିଡ୍ ସଂକ୍ରମଣ ଓଡ଼ିଶାରେ ବଢ଼ୁଥିବାରୁ ରାଜ୍ୟରେ ଲକଡାଉନ୍ ଅବଧିକି ବୃଦ୍ଧି କରାଯାଇଥିଲା। ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁନ୍ 1 ଯାଏଁ ଲକଡାଉନ୍ ଅବଧିକି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେବେ ବାତ୍ୟା ୟସ୍ ପ୍ରଭାବିତ ଅଞ୍ଚଳରେ କରୋନା ସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ବାତ୍ୟା ୟସ୍ ପ୍ରଭାବିତ ଅଞ୍ଚଳରେ ସ୍ଥିତିରେ ସୁଧାର ଆସିଲେ ଡୋର୍ ଟୁ ଡୋର୍ ସର୍ଭେକୁ ଜୋରଦାର କରାଯିବ। ପ୍ରଭାବିତ ଅଞ୍ଚଳରେ ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଫେରିଲେ ଟିକାକରଣ ଓ ଟେଷ୍ଟିଂ ଆରମ୍ଭ ହେବ। ସେ ଆହୁରି ମଧ୍ୟ କହିଛନ୍ତି, ବାତ୍ୟା ପାଇଁ ଟେଷ୍ଟିଂ କମିଛି। ଏହା ଯୋଗୁଁ ଓଡ଼ିଶାରେ ପଜିଟିଭ୍ ରେଟ୍ ମଧ୍ୟ କମିଛି। ପୂର୍ବରୁ 20 ପ୍ଲସ୍ରେ ଥିଲା, ଏବେ ଏହାକୁ 14କୁ ଖସି ଆସିଛି। ବାତ୍ୟା ଦ୍ୱାରା ଆମର କୌଣସି ଜିଲ୍ଲାରେ ବି ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହୋଇନାହିଁ। ଆଇସିୟୁରେ ଅତି ଗୁରୁତର କରୋନା ରୋଗୀ ବହୁଦିନ ହେବ ଚିକିତ୍ସିତ ହେଉଥିବା ଫଳରେ ଏବେ ମୃତ୍ୟୁ ସଂଖ୍ୟା ଅଧିକ ଆସୁଛି। ଓଡ଼ିଶାରେ ଆଇସିୟୁ 80% ଫିଲ୍ଅପ୍ ଅଛି ଓ ଭେଣ୍ଟିଲେଟର 50% ଫିଲ୍ଅପ୍ ଅଛି। ଏକ୍ସପର୍ଟମାନଙ୍କ ମତ ନିଆଯାଉଛି, ତାପରେ ଲକଡାଉନ୍ ଉପରେ ଚିନ୍ତା କରାଯିବ। ତେବେ ଏହି ଲକଡାଉନ୍ ବଢ଼ିବାକୁ ନେଇ ଆପଣଙ୍କ ମତ କ'ଣ? ଲକଡାଉନ୍ ହେଲେ ଭଲ କିମ୍ବା ନାହିଁ, ନିହାତି ଭାବରେ ଆମକୁ କମେଣ୍ଟରେ ଜଣାଇବେ ଏବଂ ନୂଆ ଅପଡେଟ୍ ପାଇବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିହାତି ଭାବରେ ଦବାଇ ରଖିବେ।